ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆକ୍ରମଣ, ଦୁଇ ମାଓବାଦୀଙ୍କ ମୃତ୍ୟୁ, ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ। ସୁକମା ଜିଲ୍ଲା ନକ୍ସଲ ପ୍ରଭାବିତ କୋଣ୍ଟା ଥାନା ଘଞ୍ଚ ଜଙ୍ଗଲ ମଧ୍ୟ ଥିବା ଅସ୍ଥାୟୀ ମାଓବାଦୀ କ୍ୟାମ୍ପ ଉପରେ ପୁଲିସର ଆକ୍ରମଣ। ଆକ୍ରମଣରେ ଘଟଣାସ୍ଥଳରେ ଦୁଇ ମାଓବାଦୀଙ୍କ ମୃତ୍ୟୁ, ଗ୍ରେନେଡ୍ ଲଞ୍ଚର ସହିତ ବିପୁଳ ପରିମାଣରେ ମାଓ ବ୍ୟବହୃତ ସାମଗ୍ରୀ ଜବତ। ସୂଚନା ଅନୁସାରେ ପୁଲିସ ସୂଚନାଦାତାଙ୍କ ସୂଚନା ଆଧାରରେ ଆଜି ସୁକମା ଜିଲ୍ଲା DRG ଯବାନଙ୍କ ଏକ ଟିମ୍ କୋଣ୍ଟ ଥାନା ଅଧିକାରୀଙ୍କ ନେତୃତ୍ୱରେ ଘଟଣାସ୍ଥଳ ଅଭିମୁଖେ ଯାଇଥିଲେ। ସୂତ୍ରରୁ ମିଳିଥିବା ଘଟଣାସ୍ଥଳରେ ଅସ୍ଥାୟୀ ମାଓ କ୍ୟାମ୍ପ ଉପରେ DRG ଯବାନଙ୍କ ଅଚାନକ ଆକ୍ରମଣରେ ଦୁଇ ପୋଷାକ ଧରି ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ଏହା ସହିତ ଘଟଣାସ୍ଥଳରୁ ଏକ ଗ୍ରେନେଡ୍ ଲଞ୍ଚର ସମେତ ବିପୁଳ ପରିମାଣରେ ମାଓ ବ୍ୟବହୃତ ସାମଗ୍ରୀ ଜବତ କରିଥିବା ସୂଚନା ଜିଲ୍ଲା ପୁଲିସ ଆରକ୍ଷୀ ଅଧୀକ୍ଷକ ସଲାମ ସିହ୍ନା ସୂଚନା ଦେଇଥିଲେ। ଏକପକ୍ଷେ ମାଓବାଦୀଙ୍କ ଶହୀଦ ସପ୍ତାହ ଚାଲିଥିବା ବେଳେ ଦୁଇ ମାଓବାଦୀଙ୍କ ମୃତ୍ୟୁ ମାଓ ଆନ୍ଦୋଳନକୁ ଏକ ଶକ୍ତ ଧକ୍କା ଦେଇଛି। ବ୍ୟୁରୋ ରିପୋର୍ଟ, ONA ଖବର।